ସେ ଡାକ୍ତରମାନଙ୍କର ଡ୍ୟୁଟି ବିଷୟରେ କହୁଥିଲେ। ଡାକ୍ତର ଏଠି ଯେହେତୁ ଅଭାବ ରହିଛି, ଆମର 52 ଡକ୍ଟର ଏଠି ଅଛନ୍ତି, ଏବେ 27 ଜଣ ଡାକ୍ତର ଅଛନ୍ତି, ତେଣୁ ସ୍କାର୍ସିଟି ଅଫ୍ ଡକ୍ଟର ରହିଛି। ତାର ଭିତରେ ଆମେ ଆରେଞ୍ଜ କରୁଛୁ, କିନ୍ତୁ ଯେଉଁ ଡ୍ୟୁଟି ନେଗ୍ଲେକ୍ଟ କରୁଛନ୍ତି, ଟାଇମ୍ରେ ନ ଆସୁଛନ୍ତି, ସେଗୁଡ଼ା ଆମେ ଏନ୍ସିଓର କରିବୁ। ଏଡିଓ ମେଡିକାଲ୍ଙ୍କୁ କହିଛି ଯେ ଆକ୍ସନ୍ ନେବେ, ଷ୍ଟ୍ରିକ୍ଟ ଆକ୍ସନ୍ ନେବେ। ଯେଉଁମାନେ ଡାକ୍ତର ଆସୁନାହାନ୍ତି ତାଙ୍କୁ ଷ୍ଟ୍ରିକ୍ଟ ଆକ୍ସନ୍ ନେବେ, ଟାଇମ୍ରେ ନ ଆସିଲେ ଆବସେଣ୍ଟ ପକାଇବେ, ଆମେ ବିଭିନ୍ନ ତାଙ୍କ ପେ ବି ହେଲ୍ଡ ଅପ୍ କରିବୁ। ସେଇଟା ଆକ୍ସନ୍, ସେଇଟା ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆହେବ। ତ ବିଭିନ୍ନ ୱାର୍ଡ଼ରେ ଆମେ ଦେଖିଲୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛି, ସେଗୁଡ଼ାକ ମୋଟେ ସଲ୍ଭ ହୋଇପାରୁନି। ଲୋକମାନେ ବି ସେଇଠି ଯେଉଁ ପେସେଣ୍ଟମାନେ ଅଛନ୍ତି ସେମାନେ ବହୁତ ମନ ଦୁଃଖରେ କହିଲେ ଯେ ଖାଇବାକୁ ଆମେ ପାଉନୁ, ଆମକୁ ମେଡ଼ିସିନ୍ ଦେଉନାହାନ୍ତି, ଏପର୍ଯ୍ୟନ୍ତ ମେଡ଼ିସିନ୍ ଦେଇନାହାନ୍ତି, ଡାକ୍ତର ବି ଦେଖିନାହାନ୍ତି। ଉପରଓଳି କାଲି ଉପରଓଳିରୁ 4 ବେଳଠୁ ପେସେଣ୍ଟ ଆସିଲେଣି, ତାଙ୍କୁ ଡାକ୍ତର ଦେଖୁନାହାନ୍ତି ଏପର୍ଯ୍ୟନ୍ତ, ତ 9 ବାଜିଲାଣି, ସେ କେତେବେଳେ ଯାଏଁ ସେମାନଙ୍କର ଆଉ ସେମାନେ ଅପେକ୍ଷା କରିବେ। ତ ଏସବୁ ଜିନିଷ ଆମେ ଦେଖିଲୁ, ବିଭିନ୍ନ ସମସ୍ୟା, କେଉଁଠି ଡାକ୍ତର ନାହାନ୍ତି ତ କେଉଁଠି ଆଟେଣ୍ଡାଣ୍ଟ ନାହାନ୍ତି, କେଉଁଠି ଏଠି ମ୍ୟାନେଜର ନାହାନ୍ତି, CDMO ADMOଙ୍କର କାହାରି ଦେଖା ନାହିଁ। ତ ଏସବୁ ଜିନିଷ ନେଇକରି ଆମେ ଆଜି ଯାହା ଦେଖିଲୁ, ସବୁ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଭିତରେ ଚାଲିଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ନାହିଁ। କୌଣସି ପ୍ରକାର ସରକାର ନେଲେଣି, ସବୁ ଲେଖାପଡ଼ି କାଗଜପତ୍ରରେ ସବୁ ହେଉଛି, କିନ୍ତୁ ପ୍ରକୃତରେ ପ୍ରାକ୍ଟିକାଲି କିଛି କୌଣସି ପ୍ରକାର ହେଉନି। ତ ଏସବୁ ଜିନିଷର ଯଦି ପରିବର୍ତ୍ତନ ନ କରନ୍ତି, ତାହେଲେ ଆଜି ଆମେ ସେ CDMOଙ୍କ ସାଙ୍ଗରେ ଏ ବିଷୟରେ ଆଲୋଚନା କରିବୁ। ଯଦି ପ୍ରକୃତରେ ଏ ବିଷୟରେ ପରିବର୍ତ୍ତନ ନ ହୁଏ, କିମ୍ବା ଭଲ ଭାବରେ ସ୍ୱାସ୍ଥ୍ୟ ସେବା ନ ମିଳେ, ତାହେଲେ ଏଠି ଯଦି ଡାକ୍ତରମାନଙ୍କର ଆଉ କର୍ମଚାରୀମାନଙ୍କର ମନମାନି ଚାଲେ, ତାହେଲେ ଢେଙ୍କାନାଳ ଲୋକ ରାଜରାସ୍ତାକୁ ଓହ୍ଲାଇକରି ଉଚିତ ଜବାବ ଦେବେ।